ସମଙ୍ଗ ଜେନାସାହି ଗ୍ରାମରେ ଘର ପୋଡ଼ି ହୋଇ ଦୁଇ ବଖରା ଘର ନଷ୍ଟ। ଆଜି ସନ୍ଧ୍ୟା ପାଞ୍ଚ ଘଣ୍ଟା ସମୟରେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ସମଙ୍ଗ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସମଙ୍ଗ ଜେନାସାହି ଗ୍ରାମରେ ଶ୍ରୀଯୁକ୍ତ ଅଜୟ କୁମାର ଜେନାଙ୍କ ଦୁଇ ବଖରା ଚାଳ ଘର ବିଦ୍ୟୁତ ତାର ଲିକ୍ ଯୋଗୁଁ ପୋଡ଼ି ହୋଇ ନଷ୍ଟ ହୋଇଯାଇଛି। ଘର ଭିତରୁ ଧୂଆଁ ବାହାରିବା ପରେ ଗ୍ରାମର ସିପୁ ଲୁଡ଼ୁନା ଦେଖିବା ପରେ ଗ୍ରାମର ପିଲାମାନଙ୍କୁ ଡାକି ଉକ୍ତ ଘରେ ପାଣି ପକାଇ ଘରକୁ ଲିଭାଇଲେ। ଉକ୍ତ ଘରକୁ ଲାଗି ରହିଥିବା ଅଧୀର ଜେନାଙ୍କ ଦୁଇ ବଖରା ଘର ମଧ୍ୟ ଅଳ୍ପକେ ବର୍ତ୍ତିଗଲା। ଜେନାସାହି ଗ୍ରାମର ପିଲାମାନଙ୍କ ଦୁଃସାହସ କାର୍ଯ୍ୟ ପାଇଁ ଅଧୀର ଜେନାଙ୍କ ଘର ପୋଡ଼ିରୁ ବଞ୍ଚିଗଲେ। ଜଗତସିଂହପୁରରୁ ସମୀର କୁମାର ପଟ୍ଟନାୟକ, ଟାଇମ୍ସ ଅଫ୍ କଳିଙ୍ଗ।